ଆଉ ସବୁ କେମିତି ଅଛ ବା ସବୁ କେରକେରା ତ ମୁଁ ବି କେରକେରା ଅଛି ଭାଇନା। ତ ଏଇ ଭିଡ଼ିଓଟା ଆଜି କୌଣସି ବ୍ଲଗ୍ ନାହିଁ। ତ ଆଜିର ଏ ଭିଡ଼ିଓଟା ମୁଁ କରୁଛି ଆପଣମାନେ କିଛି କ୍ଲାରିଫାଇ କରିବା ପାଇଁ ମୁଁ ଏ ଭିଡ଼ିଓଟା କରୁଛି। ଆପଣମାନଙ୍କୁ କିଛି କ୍ଲିୟର କରିବା ପାଇଁ ଏ ଭିଡ଼ିଓଟା ମୁଁ କରୁଛି। ତ ଆପଣମାନେ ତ ଜାଣିଛନ୍ତି ମୁଁ ବ୍ରହ୍ମପୁରରେ ରହୁଛି। ଆମର ଡିଷ୍ଟ୍ରିକ୍ଟ ହେଉଛି ଗଞ୍ଜାମ। ଗଞ୍ଜାମ ଆମର ୟୁନିକ୍ ଭାଷା। ତ କେତେଟା ଏମିତି ଶବ୍ଦ ଅଛି ଆପଣମାନେ ଜାଣିନଥିବେ ବା ଅଡ଼ ଲାଗୁଥିବ, ସେଇଟା ମୁଁ ଆଜି କ୍ଲିୟର କରିବା ପାଇଁ ଭିଡ଼ିଓଟା କରୁଛି। ତ ସେ ଯେଉଁ ମୁଁ କହୁଛି ଏବେ ଦେଖନ୍ତୁ, ମୁଁ କହିଲି କ'ଣଟା କହିଲି ଯେ ଆଉ ସବୁ କେମିତି ଅଛ ବା ସବୁ କେରକେରା ତ ମୁଁ ବି କେରକେରା ଅଛି ବୋଲି ଯେଉଁ ମୁଁ ଏଇଟା କହିଲିନି କି, ସେଟାର ଅର୍ଥ ହେଉଛି କିନ୍ଦିର ଅର୍ଥ ହେଉଛି କେମିତି, ବୁଝିଲେ? କିନ୍ଦି କେମିତି ଅର୍ଥ ହେଉଛି କିନ୍ଦି, ଆଉ ସେମିତିର ଅର୍ଥ ହେଉଛି ସିମିଦି ସିନ୍ଦି। ଆମେ ଯେମିତି ଆମେ ଶୁଦ୍ଧ ଭାଷାରେ କହୁଛେ, ଯେଉଁଟାକି ସାହିତ୍ୟ ଭାଷା ଆମର ହେଉଛି ସେମିତି ହେଲା। ଆଉ ଗଞ୍ଜାମ ଭାଷାରେ ହେଉଛି ସିନ୍ଦି। ଆଉ ଗୋଟେ କଥା କହିଦେଉଛି, ଆଉ କେରକେରା ଯେଉଁ ଅଛି ବୋଲି ଯେଉଁ ମୁଁ କହୁଛି, ସେଇଟା ଯେଉଁ ମୁଁ ଭଲ ଥିଲେ ଆମେ ଭଲ କ'ଣ କହୁଛେ, ଭଲ ବୋଲି କହୁଛେ, ଭଲ ବୋଲି କହୁଛେ। ଆଉ ପୁରା ଭଲ ଥିଲେ ଆମେ କହୁଛେ, ଆମର ଗଞ୍ଜାମ ଭାଷାରେ କହୁଛୁ ଭାଇନା କେରକେରା ଅଛି ବା, ତମେ ବି କେରକେରା ଅଛ ତ। ମୁଁ ଏ ଭାଷାରେ ଆମର ଗଞ୍ଜାମ ଭାଷା ହେଉଛି ୟୁନିକ୍ ଭାଷା, ଯେଉଁଟାକି ବ୍ରହ୍ମପୁରରେ ଆଗା ଚାଲିଛି। ବର୍ତ୍ତମାନ ବ୍ରହ୍ମପୁର ଭାଷା ବ୍ରହ୍ମପୁରରେ ଆଗା ଚାଲିଛି। ଆମର ଡିଷ୍ଟ୍ରିକ୍ଟ ହେଉଛି ଗଞ୍ଜାମ। ତ ଏବେ ତ ମୋର ପରିଚୟ ଆପଣମାନେ କିଛି ଜାଣିନାହାନ୍ତି। ତ ମୋ ଚ୍ୟାନେଲରେ ଯେତେବେଳେ 1K ସବସ୍କ୍ରାଇବର ହେଇଯିବ, ସେତେବେଳେ ମୋର ପରିଚୟ ମୁଁ ଆପଣଙ୍କ ଆଗକୁ ନେଇ ଆସିବି। ତ ଜଲ୍ଦି ମୋ ଚ୍ୟାନେଲରେ 1K କରିଦିଅନ୍ତୁ, ଆଉ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ତ ମୋର ପରିଚୟ କିଛି ଲୋକ ଜାଣିଛନ୍ତି, ଆମର ଆଖପାଖ ଲୋକ ଯେମିତିକି ଦିଗପହଣ୍ଡି, ଆଉ ଆମର ପଦନାପୁର, ଯେଉଁମାନେ ଦେଖୁଛନ୍ତି ଦିଗପହଣ୍ଡି ଏରିଆର, ଯେଉଁମାନେ ଦେଖୁଛନ୍ତି ଆମର ସାଙ୍ଗସାଥି, ଆଉ ପଦନାପୁରର କିଛି ଦେଖୁଛନ୍ତି ଆମର ସାହି ପଡ଼ିଶା, ବୁଝିଲେ? ସେମାନେ ମୋ ପରିଚୟ ଜାଣିଛନ୍ତି। ତ ଆପଣମାନେ ମୋର ୟୁଟ୍ୟୁବ୍ ଫ୍ୟାମିଲି ଜାଣିନାହାନ୍ତି, ତ ଜଲ୍ଦି 1K କରିଦିଅନ୍ତୁ, ତାହେଲେ ଜାଣିପାରିବେ। ତ ଏଇଟା ମୁଁ ଆଜି କ୍ଲାରିଫାଇ କରିବା ପାଇଁ ଏ ଭିଡ଼ିଓଟା କରୁଛି। ଆପଣମାନେ କ୍ଲିଅର ରୁହନ୍ତୁ ଯେ ମୁଁ କ'ଣ କହୁଛି, ବୁଝିଲେ? ସେଥିପାଇଁ ଯେଉଁ କେରକେରା ଅଛି ବୋଲି କହୁଛି, ସେଇଟା ମୁଁ ମାନେ ବହୁତ ଭଲ ଅଛି। ମୁଁ ସେଇଟା ଆପଣମାନଙ୍କୁ ଜଣାଇବା ପାଇଁ ଏଇଟା ମୁଁ କହୁଛି। ଆମର ଗଞ୍ଜାମ ଭାଷାରେ ହେଉଛି ପୁରା ଭଲ ଥିଲେ କେରକେରା ବୋଲି କହୁଛନ୍ତି ହେଲା। ତ ଆମର ତ ଗଞ୍ଜାମ ଜିନ୍ସ ହିନ୍ଦୀ ସବୁ ତ ବାହାରିବ ଆଗା। ତ ଆପଣମାନେ ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।